ବାରଣ୍ଡାରେ ରୋଷେଇ, ଘର ଭିତରେ ଚାଲିଛି ଛୁଆଙ୍କ ପାଠପଢ଼ା। ଆଜ୍ଞା, ଏ କୌଣସି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ବରଂ ଜଣଙ୍କ ଘର। କାରଣ ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କଜଳା ଅଙ୍ଗନବାଡ଼ିରେ। ମାସେ କି ଦିମାସ ନୁହେଁ, ବରଂ ଦୀର୍ଘ ଆଠ ମାସ ହେବ ଅଞ୍ଚଳର ମିନତୀ ମଲ୍ଲିକଙ୍କ ଘରେ ଚାଲିଛି ପାଠପଢ଼ା। ଉପଯୁକ୍ତ ସ୍ଥାନ ନଥିବାରୁ ଗୋଷ୍ଠୀଗତ କାର୍ଯ୍ୟକ୍ରମକୁ ପ୍ରସୂତିମାନେ ବି ଆସୁନାହାନ୍ତି। ସ୍ଥାନ ଅଭାବରୁ ପାଠପଢ଼ାରେ ଅବହେଳା ସହ ପରିଷ୍କାର ପରିଚ୍ଛନ୍ନ ଭାବରେ ଖାଦ୍ୟ ପ୍ରସ୍ତୁତ ମଧ୍ୟ ହୋଇପାରୁନି। ସେପଟେ ବଡ଼ହାଟ ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ନ କହିବା ଭଲ। ବିଦ୍ୟାଳୟ ବନ୍ଦ ଥିବାରୁ ଦୁଇଟି କେନ୍ଦ୍ରର ପିଲା ଗୋଟିଏ ସ୍ଥାନରେ ବସି ପାଠ ପଢ଼ନ୍ତି। ସ୍କୁଲ ଖୋଲିଲେ ପାଠପଢ଼ା କେମିତି ହେବ ତାହା କେହି ଜାଣିନାହାନ୍ତି। ଯେଉଁ ଚାଳ ଘରେ କେନ୍ଦ୍ର ଚାଲିଥିଲା ତାହା ଏବେ ଭଗ୍ନ ପ୍ରାୟ। କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ସହାୟିକା ନିଜ ଘରେ ପିଲାଙ୍କ ପାଇଁ ପ୍ରସ୍ତୁତ କରି ଆଣନ୍ତି ଖାଦ୍ୟ। ତାଙ୍କର ସେଣ୍ଟର ନାହିଁ ଆଉ ସେ ପିନ୍ଧାରେ ପଢ଼ାଉଥିଲେ। ମୁଁ କହିଲି ତମେ ଆମ ଘରେ ପଢ଼ାଉ ବସିକିରି ପିଲାଙ୍କୁ, ଘରର ଫାଙ୍କା ପଡ଼ୁଛି ଆଉ। ସେ 7 ବର୍ଷ ଖଣ୍ଡେ ପଢ଼ାଇଲେଣି ଆସିକି ଆମର ଏଇଠି ପିନ୍ଧାରେ। ଆଜ୍ଞା, ପିଲାମାନେ ଫ୍ରିଲି ବସିପାରୁନାହାନ୍ତି ଆଉ ସୁରକ୍ଷିତ ଭାବେ ଖାଦ୍ୟ ରୋଷେଇ ଖାଦ୍ୟ ରନ୍ଧା ହେବ ତାକୁ ଘୋଡ଼େଇକି ରଖିବା। ଆଉ ଏବେ ଗୋଷ୍ଠୀଗତ କାର୍ଯ୍ୟକ୍ରମ ବହୁତ ହେଉଛି, ତେଣୁକରି ଗାଁର ଯେଉଁ ମହିଳାମାନେ ଆସୁଛନ୍ତି ସେମାନେ ତାଙ୍କୁ ବସେଇବା ପାଇଁ ସ୍ଥାନ ନାହିଁ। ଆଉ ଜିଲ୍ଲାର 9ଟି ବ୍ଲକ ଓ 2ଟି ପୌରାଞ୍ଚଳରେ ଖୋଲାଯାଇଛି 2147ଟି ଅଙ୍ଗନବାଡ଼ି କେନ୍ଦ୍ର। ସେଥିମଧ୍ୟରୁ 960ଟି ନିଜସ୍ୱ ଗୃହ ହୋଇଥିବା ବେଳେ 1187 କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। 748ଟି କେନ୍ଦ୍ର ସ୍କୁଲ ଘରେ ଚାଲିଥିବା ବେଳେ 79ଟି ଭଡ଼ା ଘରେ ଚାଲିଛି। 332ଟି କମ୍ୟୁନିଟି କେନ୍ଦ୍ରରେ ଓ ଅନ୍ୟାନ୍ୟ ସ୍ଥାନରେ 28ଟି ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ହେଉଛି। 524ଟି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ। ସେପଟେ ପୌରାଞ୍ଚଳରେ 60% ଗୃହ କାର୍ଯ୍ୟ ଶେଷ ହୋଇଛି। ଜାଗା ସମସ୍ୟା ପାଇଁ କେନ୍ଦ୍ର ନିର୍ମାଣରେ ସମସ୍ୟା ରହୁଥିବା କହିଛନ୍ତି ଉପଜିଲ୍ଲାପାଳ। ଆମର ସେଣ୍ଟର ନଥିବାରୁ ଆମେ ପିଣ୍ଡା ଉପରେ କରୁଛୁ। ଆମର କେମିତି ସେଣ୍ଟର ହଉ ଆଉ ସବୁ ସୁବିଧାରେ ପିଲା ଚଳନ୍ତୁ। ଆଚ୍ଛା, କେଉଁଠି ପିଲାମାନେ ବର୍ତ୍ତମାନ କେଉଁଠି ପାଠ ପଢ଼ୁଛନ୍ତି, ରୋଷେଇ କେଉଁଠି? ଆମର ଏଇ ମଳିଗସାଇରେ ପଢ଼ଉଛିନି ଆଉ ଏଇ ପିଣ୍ଡା ଉପରେ ହେଉଛି। ବର୍ଷା ହେଲେ ବହୁତ ଆମେ ହଇରାଣ ହଉ। ସେଇ ଅଙ୍ଗନବାଡ଼ି ଯେଉଁ ପୌରାଞ୍ଚଳରେ ଜାଗା ଆଗରୁ ତ କିଛି ସମସ୍ୟା ଅଛି, କିନ୍ତୁ ଆମର 60% ପାଖାପାଖି ଅଙ୍ଗନବାଡ଼ି ଗୃହ ପୌରାଞ୍ଚଳରେ ନିର୍ମାଣ ସରିଯାଇଛି। ଆଉ ଯେଉଁ 30-40% ରହିଛି ସେ ଯେଉଁ ଜାଗା ସମସ୍ୟା, ସହରାଞ୍ଚଳରେ ଜାଗା ଖଣ୍ଡେ ପାଇବା ଆଉ ଠିକ୍ ଭିତ୍ତିଭୂମି ଥିବା ଜାଗା, ରାସ୍ତା ସଂଯୋଗୀକରଣ ଥିବା ଜାଗା ପାଇବା ଟିକିଏ କଷ୍ଟସାଧ୍ୟ ହୋଇପଡ଼ୁଛି। ସେଥିପାଇଁ ଆମେ ସମ୍ପୃକ୍ତ ତହସିଲଦାରମାନଙ୍କୁ, ତାଙ୍କର ଲୋକାଲ ରେଭିନ୍ୟୁ ଇନ୍ସପେକ୍ଟରମାନଙ୍କୁ ଆମେ ଡାକିକରି ଗୋଟେ ରିଭ୍ୟୁ ମିଟିଂ କରିଦେଇଛୁ। ସେମାନେ ଜାଗା ଆମେ କହିଛୁ ଯେ ମିନିମମ୍ 2 ଡିସମିଲ୍ ଜାଗା କିମ୍ବା 1 ଡିସମିଲ୍ ଜାଗା ଦିଅନ୍ତୁ, ବା 300-400 ସ୍କୋୟାର ଫୁଟ୍ ଭିତରେ ଜାଗା ଦେଲେ ବି ଆମେ ଅଙ୍ଗନବାଡ଼ି ସେଣ୍ଟର କରାଇବୁ। ଶିଶୁର ବୌଦ୍ଧିକ ଓ ମୌଳିକ ଶିକ୍ଷାର ବିକାଶ ପାଇଁ ସରକାର ଖୋଲିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ଭିତ୍ତିଭୂମିର ଅଭାବ ଯୋଗୁଁ ତାହା ଏବେ ବାଟବଣା ପ୍ରାୟ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।